ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାର ରାଜପୁର ଗ୍ରାମରେ ବିଶିଷ୍ଟ ପଣ୍ଡିତ ଆତ୍ମାରାମ ଦୁବେ, ତାଙ୍କର ପତ୍ନୀଙ୍କ ନାମ ଥିଲା ହୁଳସୀ, ତାଙ୍କରି ଗର୍ଭରୁ 1554 ସମ୍ବତ ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ତୁଳସୀ ଦାସ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ତାଙ୍କର 32ଟି ଦାନ୍ତ ଥିଲା ଏବଂ ସେ ରାମ ବୋଲି କହିଥିଲେ। କିନ୍ତୁ ତୁଳସୀ ଗ୍ରନ୍ଥରେ ଲେଖିଛନ୍ତି, ତୁଳସୀ ତୁମ ଜବ ଜଗ ମେ ଆୟୋ ଜଗହ ସେ ତୁମ ରୋୟୋ, ଏଇସା କରନି କରିଏ ଆପ ହସେ ଜଗ ରୋୟୋ। କିନ୍ତୁ ତାଙ୍କ ପାଖରେ ସେଟା ପ୍ରକୃତ କାମ ଦେଇନଥିଲା। ସମସ୍ତଙ୍କ ପାଇଁ ସେ ଲେଖିଥିଲେ, କାରଣ ମନୁଷ୍ୟ ଯେତେବେଳେ ସଂସାରକୁ ଆସେ ସେ ପ୍ରଥମେ କାନ୍ଦେ, କିନ୍ତୁ ଏଭଳି କାମ କରିବା ଦରକାର ସେ ମୃତ୍ୟୁ ବେଳେ ହସି ହସି ମରିବ, ଜଗତ ଲୋକ ତାଙ୍କ ପାଇଁ କାନ୍ଦିବେ। ସେଇଟା ହେଉଛି ବଡ଼ କଥା। ଗୋସ୍ୱାମୀ ତୁଳସୀଦାସ ଲେଖିଥିଲେ, ପରହିତ ସରିଷ ଧରମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ। ନିଜ ଜୀବନରେ ପରହିତ କର, କାରଣ ଆମେ ସଂସାରରେ କହୁ ଲୋକକୁ ଚତୁର, କିନ୍ତୁ ତୁଳସୀଦାସ କହୁଥିଲେ ପରମନ ପରଧନ ହରଣକୁ ବଡ଼ ଚତୁର। କିନ୍ତୁ ତୁଳସୀ ଏହ ଜଗାଇ କେ କରଲେ ଦୋ କାମ, ଦେନେ କୁ ଟୁକୁଡ଼ା ଭଲା ଲେନେ କୁ ହରିନାମ। ତୁମ ଜୀବନରେ କିଛି ଦାନ କର ଲୋକଙ୍କୁ ଏବଂ ମୁଖରେ ହରିନାମ କର। ତୁଳସୀଦାସ କହୁଥିଲେ ରାମ ନାମ ହେଉଛି ଶ୍ରେଷ୍ଠ। ପାଇ ନ ଯେହି ପରଲୋକ ସଂଭାରା, ସ୍ୱପରତ୍ର ଦୁଃଖ ପାଓଇ, ଶିର ଧୁନି ଧୁନି ପଛିତାଇ, କାଲ ହି କର୍ମ ହିଁ ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। ସେ କହୁଥିଲେ ଆପରେ ଦୋଷ ଦିଏ, କିନ୍ତୁ ନିଜେ ସିଏ ପ୍ରକୃତ ଦୋଷୀ। ମନୁଷ୍ୟ ଶରୀର ମିଳିଛି ମାନେ ତାକୁ ଅମୃତ ମିଳିଛି, କିନ୍ତୁ ସେ ତା ବଦଳରେ ବିଷୟକୁ ନେଇଛି। ସେଇଥିପାଇଁ ସେ କହୁଥିଲେ ମନୁଷ୍ୟ ଆଜି ସଂସାରରେ ଶୋଇଛନ୍ତି, ଜୀବ ସେତେବେଳେ ଜାଗିଲା ବୋଲି ଜାଣିବ ଯେତେବେଳେ ବିଷୟ ବିଳାସ ପ୍ରତି ତାର ବୈରାଗ୍ୟ ଆସିବ। ଭଗବାନଙ୍କର ନାମକୁ ବିସ୍ମରଣ ହେବା ହିଁ ବିପଦ। ସେଇଥିପାଇଁ ରାମ ନାମ ସବୁବେଳେ ଜପ କର, ଭଗବାନଙ୍କ ପାଇଁ କାମ କର। ମାନବ ସମାଜର କଲ୍ୟାଣ କରିବା ପାଇଁ ସେ ଶରୀର ଧାରଣ କରି ଆସିଥିଲେ ସନ୍ଥ। ତାଙ୍କ ସମୟରେ ପ୍ରକୃତ ଭାରତବର୍ଷରେ ମୋଗଲ ରାଜତ୍ୱ ବିସ୍ତାର ହେଇଥିଲା। ଦିଲ୍ଲୀର ବାଦଶାହ ତାଙ୍କୁ ବନ୍ଦୀ କଲେ। ବନ୍ଦୀ କରିବା ପରେ ପ୍ରକୃତ ମର୍କଟ ମାନେ ଆସି ସେ ରାଜାଙ୍କୁ ଏଭଳି ଅଥୟ କଲେ ଯଦ୍ୱାରା କି ସେ ତୁଳସୀ ଦାସଙ୍କୁ ଖୋଲିଦେଲେ। ଏବଂ ତୁଳସୀ ଦାସକୁ ଭଗବାନ ଶଙ୍କରଙ୍କର ଦୟା ଥିଲା, ସେ ତେଣୁ ଏ ରାମଚରିତ ମାନସ ଗ୍ରନ୍ଥକୁ ଲେଖିଲେ। ଏ ଗ୍ରନ୍ଥ ଦ୍ୱାରା ସେ ଚିରଞ୍ଜୀବୀ ହେଇ ରହିଯାଇଛନ୍ତି। ଯେତେ ଦିନେ ମାନବ ସମାଜ ଥିବ ତାଙ୍କୁ କଦାପି ଭୁଲି ପାରିବ ନାହିଁ। ସନ୍ଥ ସେୟାକୁ କୁହାଯାଏ ଯେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦିଏ ପରହିତ ପାଇଁ। ପରପୀଡ଼ା ଠାରୁ ଅଧମ କାର୍ଯ୍ୟ କିଛି ନାହିଁ, ତେଣୁ ପରହିତ ଠାରୁ ଧର୍ମ ବୋଲି କାହାକୁ କିଛି ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବର ସେବା ହେଉଛି ମାଧବଙ୍କର ସେବା ବୋଲି ସେ ନିର୍ଦ୍ଦେଶ ଦେଇଯାଇଛନ୍ତି। ତାଙ୍କ ଗ୍ରନ୍ଥରୁ ପ୍ରଥମେ ଆରମ୍ଭ ହେଇଛି ବର୍ଣ୍ଣ, ଶେଷରେ ସରିଯାଇଛି ମାନବା। ତେଣୁ ମନୁଷ୍ୟର ପ୍ରଥମ ପରିଚୟ ତାର ବାକ୍ୟ, ମଧୁର ବିନୟ ବଚନ କହି ତୋଷିବ ଜନମନ।